ଗୋଟେ ପଟେ ନିଜ ଅଞ୍ଚଳର ଡିଜେ ସାଉଣ୍ଡ ଉପରେ କଟକଣା, ଅନ୍ୟପଟେ ବାହାର ଜିଲ୍ଲାର ସାଉଣ୍ଡ ପ୍ରୋତ୍ସାହନ ନେଇ ତାତିଲେ ଜଗତସିଂହପୁର ଥାନା ଅଞ୍ଚଳର ସାଉଣ୍ଡ ସଂଘ। ବାହାର ଜିଲ୍ଲାର ସାଉଣ୍ଡ ଗାଡ଼ିକୁ ଅଟକ ରଖି ଥାନାରେ କଲେ ଅଭିଯୋଗ। ଗତ କିଛି ବର୍ଷ ହେବ ଜଗତସିଂହପୁର ଥାନାରେ ଜଗତସିଂହପୁର ଅଞ୍ଚଳର ସାଉଣ୍ଡ ସଂଘମାନଙ୍କୁ ପୁଲିସ ପକ୍ଷରୁ ନିର୍ଦ୍ଦେଶ ଓ ତାଗିଦ କରାଯାଇଛି, ଅଧିକ ସାଉଣ୍ଡ ଦେଇ ଡିଜେ ବଜାଇଲେ କାର୍ଯ୍ୟାନୁଷ୍ଠାନ ସହିତ ଫାଇନ୍ କଢ଼ାଯିବ ବା ଫାଇନ୍ କଟାଯିବ। କେତେକ ସାଉଣ୍ଡ ମାଲିକମାନେ ମଧ୍ୟ ଫାଇନ୍ ଭରିଥିବା ବେଳେ, ତେବେ ଭଦ୍ରକ ଜିଲ୍ଲାରୁ ଆସି କିଭଳି ଅଧିକ ସାଉଣ୍ଡ ଦେଇ ବିଭିନ୍ନ ଭସାଣି ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ବଜାଯାଉଛି, ଯାହା ଏବେ ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ଜଗତସିଂହପୁର ଅଞ୍ଚଳରେ ଡିଜେ ସାଉଣ୍ଡ ମାଲିକମାନେ ଧାର କରଜ କରି ବିଭିନ୍ନ ରକମର ଯନ୍ତ୍ରପାତି କିଣି ଘରେ ସାଇତି ରଖି ଭୋକ ଉପାସରେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ହେଲେ ପୁଲିସ ନିରୁପାୟ ହୋଇପଡ଼ିଛି, ଯାହା ପାଇଁ ଜଗତସିଂହପୁର ସାଉଣ୍ଡ ସଂଘ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇ ଭଦ୍ରକରୁ ଆସିଥିବା ଡିଜେ ସାଉଣ୍ଡ ଗାଡ଼ିକୁ ଥାନା ଛକ ନିକଟରେ ଅଟକାଇ ଗାଡ଼ି ଆଗରେ ଧାରଣାରେ ବସିଥିଲେ। ହେଲେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଥାନାରେ ଅଟକ ରଖି ଦୁଇ ପକ୍ଷକୁ ଡକାଇ ପଚରାଉଚରା ପରେ ଦୁଇ ପକ୍ଷଙ୍କ ମଧ୍ୟରେ ସମାଧାନ କରି ଛାଡ଼ି ଦେଇଥିଲେ। ହେଲେ ଭୁଲିଗଲେ ନିଜ ଅଞ୍ଚଳର ସାଉଣ୍ଡ ମାଲିକମାନଙ୍କ କଥା, ଯାହାକୁ ନେଇ ସାଉଣ୍ଡ ମାଲିକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପୋଲିସର ଏଭଳି ପାତର ଅନ୍ତର କାର୍ଯ୍ୟାନୁଷ୍ଠାନ ବିରୋଧରେ ସାଉଣ୍ଡ ମାଲିକମାନଙ୍କ ମଧ୍ୟରେ ଏକ ମେଳି ଦେଖିବାକୁ ମିଳିଛି, ଯାହାକି ଜଗତସିଂହପୁର ପୋଲିସର ଏଭଳି ପାତର ଅନ୍ତର ନୀତି ପ୍ରତିବାଦରେ ଆଗକୁ ଏକ ବିରାଟ ଆନ୍ଦୋଳନର ରୂପ ନେବ। କାରଣ ପୋଲିସର ଏଭଳି ଦୋମୁହାଁ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଜଗତସିଂହପୁର ପୋଲିସ ଏକ ବିବାଦୀୟ ଘେରରେ ରହିଥିବା ବେଳେ, ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଫାଇନ୍ କାଟିବାକୁ ନେଇ ଆଗକୁ ସାଉଣ୍ଡ ସଂଘ ମାଲିକଙ୍କ ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ଆପଣଙ୍କ ପରିଚୟଟା କୁହନ୍ତୁ। ନିରଞ୍ଜନ ଦ୍ୱିବେଦୀ, ଆମେ ସାଉଣ୍ଡ ମାଲିକ ଜଣେ। ତ ଆଜି ଏଠି କ'ଣ ପାଇଁ ଧାରଣା ଦେଇଛନ୍ତି? ଧାରଣା ଦେବାର କ'ଣ ନା, ଆମର ଆସୋସିଏସନ୍ ସଂଘର ଜଗତସିଂହପୁର ଜିଲ୍ଲାରେ ଆମର ବହୁତ ସାଉଣ୍ଡ ଭାଇମାନେ ଅଛନ୍ତି। ଏଠି ଆମର ସଂଘର ଗୋଟେ ନିୟମ ଅଛି। ପ୍ରଶାସନ ଆମକୁ କଟକଣା କରିବା ସତ୍ତ୍ୱେ ଆମର ସରଞ୍ଜାମ ସାଉଣ୍ଡ ବକ୍ସ ସବୁ କମ୍ ଲିମିଟ୍ରେ ବଜାଇବା ପାଇଁ ପ୍ରଶାସନ ଓ ସରକାରଙ୍କ ପୋଲିସ ପ୍ରଶାସନର ନିୟମରେ ଆମେ ବଜାଉ। କିନ୍ତୁ ଆଜି ଏ ଭଦ୍ରକରୁ ଆସିକରି ଏମାନେ ପ୍ରୋଗ୍ରାମ୍ କରିବେ, କିନ୍ତୁ ଆମ ଡିଜେ ଭାଇ, ଯେଉଁ ସାଉଣ୍ଡ ଭାଇମାନେ ଅଛନ୍ତି, ସେମାନେ ସବୁ ଘରେ ରହିବେ। କାରଣ ପୋଲିସ ପ୍ରଶାସନର ଆଉ ସରକାରଙ୍କର ନିୟମକୁ ଭାଙ୍ଗି, ଆମ ସଂଘ ନିୟମ ଭାଙ୍ଗିକିରି ଭଦ୍ରକରୁ ଆର୍ମି ମିକ୍ସ ଆସିକିରି ଏମିତି ବିକଟାଳ ଶବ୍ଦରେ ସର୍ବଦା ଏଠାରେ ଆସି ପ୍ରୋଗ୍ରାମ୍ କରୁ, ଯାହାଦ୍ୱାରା କି ଆମ ଘରେ ଚୁଲି ଜଳିପାରୁନାହିଁ, ଆମେ ଗୋଟେ କାମ ବି ପାଇପାରୁନୁ। ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟ ସରକାରଙ୍କର ଦୋଷ, ପୁଲିସ ପ୍ରଶାସନର ଦୋମୁହାଁ ନୀତି ଯୋଗୁଁ ଆଜି ଏସବୁ ଜିନିଷ ଘଟୁଛି। କାରଣ ଆମେ ଯଦି କେତେବେଳେ ଏଇ ରୋଡ଼ରେ ବଜେଇଲୁ, ଆମକୁ ବହୁତ କଟକଣା କରାଯାଉଛି। କିନ୍ତୁ ସେ ଭଦ୍ରକରୁ ଆସି କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ନିୟମ କାନୁନ ନାହିଁ। ଆଉ ଆମ ଗାଡ଼ିକି ଅଟକା ଯାଉଛି ଏବଂ ବହୁତ ଫାଇନ୍ ଦିଆଯାଉଛି। ଏମିତିକି ଆମ ସଂଘ ଭିତରେ ଥିବା ବହୁତ ଭାଇମାନେ ବି ଏଇ ଗାଡ଼ିକି ଏଇ ଜଗତସିଂହପୁର ଥାନାରେ ରଖି ମାସ ମାସ ସଂଖ୍ୟାରେ ଫାଇନ୍ ବି ଦେଇଛନ୍ତି। କିନ୍ତୁ ଇଏ ଭଦ୍ରକରୁ ଆସିକରି ବଜାଉଛନ୍ତି, କିଛି ତା ପାଇଁ କିଛି ପ୍ରଶାସନର କିଛି କଟକଣା ନାହିଁ। ତ ପୋଲିସ ଏଇ ସେଥିପାଇଁ ଆମେ ଆଜି ଏଠି ବସିଛୁ କିଛି ନ୍ୟାୟ ଦାବିରେ। ଆଉ ତ ମୋ କହିବା କଥା, ବାହାର ଜିଲ୍ଲାରୁ ଆସି ଏଠି ଉଚ୍ଚ ସ୍ୱରରେ ବିକଟାଳ ଶବ୍ଦ, ବିକଟାଳ ଶବ୍ଦରେ ବଜାଉଛନ୍ତି, ତ ପୋଲିସ ସେମାନଙ୍କୁ ସେମାନଙ୍କ ଗାଡ଼ି ସିଜ୍ କରୁଛି କି ନାହିଁ, ଜବତ କରୁନି କି? କିଛି ଶୁଣିବାର ନାହିଁ। ଆମେ ବର୍ତ୍ତମାନ ଥାନାରେ ଯାଇ, ଜଗତସିଂହପୁର ଥାନାରେ ଏଫଆଇଆର ଦେଇ କାମ କରୁନାହାନ୍ତି? ଅବଲମ୍ବନ କରୁଛନ୍ତି। ପୋଲିସ କିଛି ଆମ କଥା ଶୁଣୁନାହାନ୍ତି। ମନ୍ତ୍ରୀ, ଏମଏଲଏ ପ୍ରେସର ପକେଇକିରି ସେଇ ତାଙ୍କର ଇଏରେ କରୁଛନ୍ତି। ପରିଚୟଟା କହିବେ। ରମେଶ ଚନ୍ଦ୍ର ପୃଷ୍ଟି, ଜଗତସିଂହପୁର ସାଉଣ୍ଡ ଲାଇଟ୍ ଆସୋସିଏସନ ସଭାପତି। ଆଜି ଯେଉଁ ଧାରଣା ଦେଇଛନ୍ତି ଏଠି ଥାନା ଛକ ନିକଟରେ, କାହିଁକି ଦେଇଛନ୍ତି? ଦେଇଛନ୍ତି, ଏଇ ଯେଉଁ ଆର୍ମି ମିକ୍ସ ଗାଡ଼ି ଇଏ ଆତଙ୍କରାଜ କରୁଛି ଜଗତସିଂହପୁର। ଆମର ଯେତେବେଳେ ଗଣେଶ ପୂଜା ପୂର୍ବରୁ ପ୍ରଶାସନ ଡାକିଲା, ତମେ ସାଉଣ୍ଡ ଲାଇଟ୍ ବଜେଇ ପାରିବ ନାହିଁ। ଆମେ କହିଲୁ, କାହିଁ ବଜେଇବୁ ନାହିଁ? ଆମେ 200 ଭାଇ ବଞ୍ଚିବୁ କେମିତି? 200 ଗାଡ଼ି ମାଲିକମାନେ ଦୁନିଆ ଧାର ଖର୍ଚ୍ଚ କରି ବେପାର କରୁଛନ୍ତି। କ'ଣ ଅସୁବିଧା? ତା ଅସୁବିଧା ତୁମେ ଜାଣିପାରୁନ। କ'ଣ ଅସୁବିଧା ନା, କେବଳ ସାଉଣ୍ଡ। ବୋଲେ ଆପଣ କୁହନ୍ତୁ, କେତେ କ'ଣ ସାଉଣ୍ଡ ଆମେ ବଜେଇବୁ? ନା, ତୁମେ 10-12 ବକ୍ସ ଲଗାଉଛ। ଆମେ କହିଲୁ, ନା ଆଜ୍ଞା, ଆଠଟି ବକ୍ସ ବଜେଇଲେ ଆମର ଜଗତସିଂହ ଜିଲ୍ଲାରେ ଅସୁବିଧା ହେବ ନାହିଁ, ସମସ୍ତେ ଆମକୁ ଆଦର କରିବେ। ଧରନ୍ତୁ, ଯାହା ପୁଅ ପିଲାମାନେ 8-10ଟା 20ଟା ଟୋକା ନେଇକିରି ଡିଜେ ବଜାଉଛନ୍ତି, ସିଏ ଖୁସି। କିନ୍ତୁ ଗାଁରେ ମାଇପେସ୍ ଥିବା ବେଳେ ଘରୁ ବାହାରି ପାରୁନାହାନ୍ତି। ତେଣୁ ଆମେ ସାଉଣ୍ଡ କମ୍ ବଜେଇବୁ, ଆମକୁ ଅନୁମତି ଦିଆଯାଉ। ନା, ଠିକ୍ ଅଛି, ଏଥିରୁ ବ୍ୟତିକ୍ରମ ହେଲେ ତମେ ଆଇନ ହାତରେ ପଡ଼ିବ। ଆମେ ବର୍ଷେ ହେଲା ଆମେ ସେଇ ଇଏରେ ବଜଉଛୁ। ପ୍ରଶାସନ ଆମକୁ ଯୋଉଠିକି ଯାଉଛି ଆତଙ୍କରାଜ କରୁଛି। ଦୁଇଟା ଜିନିଷ ହେଉଛି, ଗୋଟେ ତ ପରିବେଶ ଖରାପ, ଦ୍ୱିତୀୟତଃ ଯେଉଁ କମିଟି କହୁଛି ଏଟା ସିଏ କ'ଣ ବଜାଉଛି, ତମେ କ'ଣ ବଜେଇବନି? ଆମକୁ କେହି କେହି ଡାକୁନାହାନ୍ତି। ଆରେ, ଆମେ ତ ଆଠଟା ବକ୍ସରେ ବଜେଇକି ଶହ ଶହ ବେପାର କରିସାରିଲୁଣି। ତମେ କାହିଁ ଏତେ ନଦିକିରି ଆଣୁଛ? ତମେ ସେଇଆ ନଗେଇଲେ ବି ତମକୁ ଲୋକ ପଇସା ଦେବେ। ତମର ସାଇଜ୍ ଲାଇଟ୍ ଫାଇଟ୍ ଦୁନିଆ ଅଛି, ଆମର କମ୍ ଅଛି। ତ ତମେ ଆତଙ୍କରାଜ କାହିଁ କରୁଛ? ତେଣୁ ଆଜି ଆମେ ଧାରଣା ଦେଇଛୁ, ଏ ଗାଡ଼ିକି ଆମେ ଛାଡ଼ିବୁ ନାହିଁ। ଏ ପୁରା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ। କାରଣ ଆମେ ଏତେ ନୀତି ନିୟମରେ ରହିଲୁ, ଆମକୁ ଆଉ ଜବତ କରିନାହାନ୍ତି। ହଁ, ବର୍ତ୍ତମାନ କ'ଣ ଯାହାକି ଅସୁବିଧା ହେଇଛି ଏଠି? ଅସୁବିଧା, ଆମେ ଯେତେବେଳେ ବଜଉଛୁ, ଆମକୁ ଟିକେ ଡେରି ହେଲେ ପୋଲିସ ନେଇକି ଥାନାରେ ରଖିଦେଉଛି। ଆମେ ଫାଇନ୍ ବହୁତ ଥର ଦେଇଛୁ। କିନ୍ତୁ ଏ ଗାଡ଼ି ଏଡ଼େ ଏଡ଼େ ଗାଡ଼ି ଯାଉଛି, 14 16 ବକ୍ସ ଲଗାଉଛି। ଆମେ 4ଟା 8ଟାରେ ବି ଆମେ ପ୍ରଶାସନ ହାବୁଡ଼େ ପଡ଼ୁଛୁ ବେଳେବେଳେ। ତେଣୁ ବର୍ତ୍ତମାନ ଏ ଗାଡ଼ି କେମିତି ସୁରକ୍ଷା ଯାଉଛି, କେମିତି ବଜାଉଛନ୍ତି ବୁଲିକି ଜଗତସିଂହ ଜିଲ୍ଲା ଯାକ। ତ ଆମ ବ୍ୟବସାୟ ଆମର ତାଙ୍କୁ ଲୋକ ଯିଏ ପଇସା ଅଛି ଡାକୁଛନ୍ତି, ଆମକୁ ଡାକୁନାହାନ୍ତି। ତେଣୁ ଯେଉଁଠି ପରିବେଶ ପ୍ରଦୂଷଣ, ଦୁନିଆ ଝାମେଲା। ତାପରେ ପ୍ରଶାସନ କହୁଛି ତାଙ୍କୁ ସିଏ ବଜେଇଲେ ଜୋରରେ, ଆମେ ଗଲାବେଳକୁ ତମେ ବଜେଇବନି। ଯେ ଆମେ ପ୍ରାୟ ଅଳପ ନା ନାଇଁ, କାଳେ ସେମିତିଆ ବଜେଇବ। ମାନେ ଆଣୁଛନ୍ତି, କାହିଁକି ଆଣୁଛନ୍ତି, କ'ଣ ଆଣୁଛନ୍ତି, ସେ କମିଟି ବାଲା ବୁଝିବେ। ଆମେ କ'ଣ ଜାଣିପାରିବା ଭିତରେ କାହିଁ କାହିଁ ଆଣୁଛନ୍ତି, ତାଙ୍କୁ କ'ଣ ଭଲ ଲାଗୁଛି।